ଐତିହ୍ୟ ଓ ସଂସ୍କୃତିର ପ୍ରାଣକେନ୍ଦ୍ର ଗଞ୍ଜାମର ଖଲିକୋଟ ସହର। ଖଲିକୋଟ ସହରରେ ଅନେକ ମଠ ଓ ମନ୍ଦିର ରହିଛି। ସେଥିମଧ୍ୟରୁ ଜଗନ୍ନାଥଙ୍କ ମନ୍ଦିରର ବିଶେଷତ୍ୱ ରହିଛି। ଶ୍ରୀ ଗୋପୀନାଥ ସ୍ୱାମୀ ବା ଦଧି ବାମନ ସ୍ୱାମୀ, ଅଧିଷ୍ଠାତ୍ରୀ ଦେବୀ ମା ବାହୁତି ମନ୍ଦିର, ଶ୍ରୀ ବାଲୁକେଶ୍ୱର ମନ୍ଦିର, ନୃସିଂହ ମଠ, ଜାଗ୍ୟ ନାରାୟଣ ମନ୍ଦିର ବା ଜାଗ ମଠ, ଶ୍ରୀ ଅମରେଶ୍ୱର ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ରଘୁନାଥ ମନ୍ଦିର ଓ ମଠ, ପର୍ଯ୍ୟଟନସ୍ଥଳୀ ନିର୍ମଳ ଝର ପ୍ରାଙ୍ଗଣରେ ଅବସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ବିମଳା ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ଶ୍ରୀ ପତିତ ପାବନ ମନ୍ଦିର, ସୂର୍ଯ୍ୟ ମନ୍ଦିର ଓ ନବଗ୍ରହଙ୍କ ମନ୍ଦିର ପ୍ରମୁଖ ଅନ୍ୟତମ। ମନ୍ଦିର ମାଳିନୀ ଖଲିକୋଟ ସହର ପାହାଡ଼, ଜଙ୍ଗଲ ଓ ଝରଣା ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପରିବେଶ ଭିତରେ ଅବସ୍ଥିତ। ଏହି ଐତିହ୍ୟ ସମ୍ପନ୍ନ ଧାର୍ମିକ ସ୍ଥଳରେ ଶହ ଶହ ବର୍ଷ ପୂର୍ବରୁ ନିର୍ମିତ ମଠ ଓ ମନ୍ଦିର ସୁରକ୍ଷା ଓ ଦାୟିତ୍ୱହୀନତା ଯୋଗୁଁ ଆଜି ସତ୍ତା ହରାଇବାକୁ ବସିଲାଣି। ଖଲିକୋଟ ହେଉଛି ଗୋଟିଏ ସାମାଜିକ, ସାଂସ୍କୃତିକ ଓ ଧାର୍ମିକ ପର୍ଯ୍ୟଟନସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠିକି ଶହ ଶହ ମନ୍ଦିର ସମଗ୍ର ଖଲିକୋଟ ଅଞ୍ଚଳରେ, ଏ ଯେଉଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ଖଲିକୋଟ ସହରାଞ୍ଚଳ ଭିତରେ ଏ ଯେଉଁ ମନ୍ଦିର ରହିଛି, ଆମର ଆମେ ଦେଖୁଛୁ ରାଧାକୃଷ୍ଣ ମନ୍ଦିର, ସାନ ମଠ, ଶ୍ରୀଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଜା ମନ୍ଦିର, ଯଜ୍ଞନାରାୟଣ ମଠ, ନିର୍ମଳଧରରେ ଥିବା ବିମଳାଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶ୍ରୀଜଗନ୍ନାଥ ମନ୍ଦିର, ବାହୁଦି ମନ୍ଦିର, ଯେତେ ସବୁ ମନ୍ଦିର ଅଛି ଏବେ ଦେଖିବାକୁ ମିଳୁଛି ସେ ମନ୍ଦିର ପରିସର ସମ୍ପୂର୍ଣ୍ଣ ଗଛପତ୍ର ବଣ ଜଙ୍ଗଲ ହୋଇ ରହିଛି, ଯେଉଁଠିକି ସୁରକ୍ଷା ନାହିଁ। ଅନ୍ୟ ପକ୍ଷରେ ଗୋଟିଏ କଥା ମୁଁ ଲକ୍ଷ୍ୟ କରୁଛି, ମନ୍ଦିରର ବହୁତ ଦେବୋତ୍ତର ବିଭାଗ ଅଧୀନରେ ସେମାନଙ୍କ ଜମି ବାଡ଼ି ସମ୍ପତ୍ତି ରହିଛି, ଭୂ ସମ୍ପତ୍ତି, କିନ୍ତୁ ସେ ଯେଉଁ କର୍ପୂର ଉଡ଼ିଛି, କନା ପଡ଼ିଛି ନ୍ୟାୟରେ, ଯେଉଁ ଶହ ଶହ ଏକର ଜମି ଅଛି, କିନ୍ତୁ ତା ତୁଳନାରେ ମନ୍ଦିର ରକ୍ଷଣାବେକ୍ଷଣ ସୁରକ୍ଷା ପାଇଁ ସେତିକି ଗୋଟେ ଟଙ୍କାଟିଏ ପଇସା ଭଲରେ ଖର୍ଚ୍ଚ କରାଯାଉନି, ଯେଉଁ ଖର୍ଚ୍ଚ କରାହେଉଛି ତାହାକୁ ତାହା ସେ ନଈବାଲି ଭଳିଆ ହଉ। ନୀତିକାନ୍ତି ତ ଅଢ଼େଇ ଚାଉଳ 15 ଟଙ୍କା ମିଳୁଛି, ତ ସେତିକିରେ ଆମେ ଚଳୁଛୁ, ଯେମିତି ଚଳିବା କଥା ସେତିକି ଚଳୁଛୁ। ତ ଧୂପକାଠି ଧୂପ ପ୍ୟାକେଟ୍ ଆଣିବା କୌଣସି ଲୋକ ଦେବାକୁ ନାହିଁ, କୌଣସି ପୂଜକ ବି ଭିତରୁ ଆସୁନାହାନ୍ତି, ଏସବୁ ଯେଉଁ ଅଳିଆ ଅବସନା ସବୁ ଯାକ ପଡ଼ିଥାଉଛି ତା'ର ବିବିଚ୍ଛେତ୍ର ହେଇକିରି ସବୁ, ବୁଝିଲେ କି। ଆଉ ଏଇସବୁ ନୀତିକାନ୍ତିରେ ଆମେ ଯେମିତି ଚଳିବା କଥା ସେତିକି ଚଳୁଛୁ, ଏ ଯେଉଁ ଉପରେ ଯେଉଁ ମାନେ ଗଛ ପତ୍ର ସବୁ ଯାକ ହେଇକିରି ଯେଉଁ ଅଛି, ଏତିକି ଭିତରେ ପାଣି ଗଳୁଛି, ଆମେ ଯିବାଟା ହେଲେ ଅସୁବିଧା ହେଉଛି। ଧରିନିଅନ୍ତୁ ସକାଳୁ ଆସୁଛୁ, ମହାପୁର ଉପବାସ କରୁଛୁ, ଖରାବେଳେ ନୀତିକାନ୍ତିରେ ତା'ର ଭୋଗ କରୁଛୁ, ତା'ପରେ 4ଟା ବେଳୁ ଆସିକିରି ସନ୍ଧ୍ୟା ଧୂପ ଆଳତି ଯେମିତି କରିବା ତ 6ଟା ବେଳୁ କରୁଛୁ, ଆଉ ଏତିକିରେ ଆମେ କ'ଣ ବ୍ୟବସ୍ଥା ତ କିଛି ନାହିଁ। ଉପରର ସବୁ ଗଛପତ୍ର ସବୁ ବଢ଼ିକିରି ଅଛି, ଆଉ ଆମର ଭିତରର ବି ସେମିତି ଭୁଷୁଡ଼ିବା ଉପରେ ଅଛି, ଆଉ ଏଇ ଚବି ଚାବି ବି ଗେଟ୍ କବାଟ ବି ଠିକ୍ ନାହିଁ, କେତେବେଳେ କୁକୁର ପସ୍ତଉଛି, କେତେବେଳେ ମାନେ ଆମର ଯେତେବେଳେ ଆମେ ବାହାରୁ ଯେତେବେଳେ ପଳେଇବେ କବାଟଟା ଭାଙ୍ଗିକି ଅଛି, କିଏ ଧରିନିଅ ଆସିବେ, ଯଦି ଆଜିକାଲି ତ ମନ୍ଦିର ଜାଗାରେ ବହୁତ ଜାଗାରେ ଚୋରି ଡକାଏ ଭଲ ମନ୍ଦ ଏସବୁ ହେଉଛି, ଆମେ 15 ଟଙ୍କାରେ ଚଳିବାଟା ବଡ଼ କଷ୍ଟ, ତ ସେ ବିଷୟ ନାହିଁ। ଆଉ ତ ଆମେ ଚଳିବାଟା ତ ଆମର କଷ୍ଟ ହଉ କି ସେ ବିଷୟ ନାହିଁ, କିନ୍ତୁ ଆମେ ଯେଉଁ ପୁନଃଉଦ୍ଧାର ମନ୍ଦିର ଉପରେ ଗଛ ଉଠିକିରି ଭିତରେ ପାଣି ଯେଉଁ ଗଳୁଛି, ଏଇ ଜିନିଷ ଯା ପାଇଁ ହେଲେକି ଆମେ ଟିକେ ଦୁଃଖିତ। ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ବାନ୍ଧି ରଖିଥିବା ଖଲିକୋଟ ମାଟିରେ ଏବେ ସଙ୍କଟ ସୃଷ୍ଟି ହୋଇଛି। ଅନେକ ପ୍ରାଚୀନ ମନ୍ଦିରରେ ଉଠିଲାଣି ଗଛ, କେଉଁଠି ଦେବତାଙ୍କ ନୀତିକାନ୍ତି ପାଇଁ ଅର୍ଥ ବାଧକ ସାଜିଥିବା ବେଳେ କେଉଁଠି ଛାତ ଫାଟି ପାଣି ଗଳୁଛି। ନା ଦେବୋତ୍ତର ବିଭାଗ ନା ପ୍ରଶାସନ କେହି ବି ସୁରକ୍ଷା ପାଇଁ ଆଗକୁ ଆସୁନଥିବା ବିଡ଼ମ୍ବନାର ବିଷୟ। ହଁ, ବର୍ତ୍ତମାନ ତ ଆମେ ଜଗନ୍ନାଥ ମନ୍ଦିରର କାମ ଆରମ୍ଭ କରିଛୁ, ଯେଉଁ ଲିକେଜ୍ ଥିଲା ତାକୁ ବନ୍ଦ କରିକି, ଆଉ କିଛି ଟଙ୍କା ବିଡ଼ିଓଙ୍କ ପାଖରେ ଅଛି, 15 ଲକ୍ଷ କି କେତେ, ତା ଫେଜ୍ ମ୍ୟାନେରରେ ଅନ୍ୟାନ୍ୟ ମନ୍ଦିରକୁ ବି ନିଆଯିବ। ନୀତିକାନ୍ତି ପାଇଁ ତ ପୂଜା ପଣ୍ଡା ସବୁ ଅଛନ୍ତି, ସବୁଠି ଯାହା ଯାହା ସେମାନଙ୍କୁ ସାଲେରୀ ଯାହା ଦେଇକି ବନ୍ଦୋବସ୍ତ କରାହେଇଛି ଆରମ୍ଭରୁ। ଜଗନ୍ନାଥ ମନ୍ଦିର ଐତିହ୍ୟରେ ମୁଁ ଲେଖାରେ ମୋର ଅଛି ଯେ ଏ ମନ୍ଦିର ନାରାୟଣ ମଦ୍ରାଜ ଦେବଙ୍କ ସମୟରୁ, ଜଗନ୍ନାଥ ମଦ୍ରାଜ ଦେବଙ୍କ ସମୟରୁ ଆରମ୍ଭ ହୋଇ 1200 ଖ୍ରୀଷ୍ଟାବ୍ଦରୁ ଇଏ 1208 ଖ୍ରୀଷ୍ଟାବ୍ଦରେ ଶେଷ ହେଲା। ମନ୍ଦିର ଉପରେ ବିଭିନ୍ନ ପ୍ରକାର ଗଛ, ବିଶେଷ କରି ଉସ୍ତ ଗଛ, ବରଗଛ, ଏଗୁଡ଼ାକ ସବୁ ଉଠିଲେ ଉଠିକିରି ତା ଉପରେ ଲତା ମାଳି ଯାଇଛି। ମନ୍ଦିରର ନୀତିକାନ୍ତି ଠିକ୍ ସମୟରେ ହେଉନି, ଯାହା ବା ନୀତିକାନ୍ତି ହେଉଛି
ସିଏ ବି ବହୁ ବିଳମ୍ବିତ ପ୍ରହରରେ ହେଉଛି ଏବଂ କୌଣସି ପ୍ରସାଦ ଠିକ୍ ଭାବରେ ହେଇପାରୁନି। ତେବେ ପ୍ରଶାସନ ପକ୍ଷରୁ ଏ ଦିଗରେ କିଛି ପଦକ୍ଷେପ ନିଆଯିବ ନା ସେମିତି ଐତିହ୍ୟ ସମ୍ପନ୍ନକୁ ବିପଦ ଆଡ଼କୁ ଠେଲି ଦିଆଯିବ। ଦିନେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଥିଲା ଅନେକ ଉତ୍ସାହ। ନୀତିକାନ୍ତି ପାଇଁ ଖଞ୍ଜା ଯାଇଥିଲା ଦେବ ସମ୍ପତ୍ତି। ବର୍ତ୍ତମାନ ଭକ୍ତମାନଙ୍କ ନିରାପତ୍ତା ଓ ପ୍ରଶାସନର ଉଦାସୀନତା ଯୋଗୁଁ ଆଜି ଏଭଳି ସ୍ଥିତି ପହଞ୍ଚିଛି। ଭଗବାନ କ'ଣ ପାଟି ଖୋଲି କହିବେ ଯେ ତାଙ୍କର ଏ ସମସ୍ୟାର ସମାଧାନ ହୋଇଯିବ? ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀ, ଅର୍ଗସ ନ୍ୟୁଜ୍।